ଓଡ଼ିଶାର ଆଗଧାଡ଼ିର ଗାୟିକା ଅସୀମା ପଣ୍ଡା ସେ ଚଳଚ୍ଚିତ୍ର ହେଉ କି ଆଲବମ୍ ସବୁଥିରେ ନିଜର ପାରଦର୍ଶିତା ଦେଖାଇଛନ୍ତି ଅସୀମା। ନିଜର କଣ୍ଠର ଜାଦୁକରରେ ଦର୍ଶକମାନଙ୍କ ହୃଦୟକୁ ଯେମିତି ଚୁମ୍ବକ ପରି ବାନ୍ଧି ଧରିଛନ୍ତି। ତେବେ ଅସୀମା ପଣ୍ଡା ନିକଟରେ ବଧୁ ବେଶରେ ନଜର ଆସିଛନ୍ତି ଏବଂ ଯାହା ଭିଡ଼ିଓ ଏବେ ଭାଇରାଲ ହୋଇଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଭିଡ଼ିଓର ସତ୍ୟାସତ୍ୟ କ'ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଅସୀମା ପଣ୍ଡା ଓଡ଼ିଆ ଆଲବମ୍ ଜଗତର ଏବଂ ଓଡ଼ିଆ ଫିଲ୍ମ ଜଗତର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ। ତେବେ ଅସୀମା ନିକଟରେ ବଧୁ ବେଶରେ ନଜର ଆସିଥିବାର ଦେଖିବାକୁ ମିଳିଛି। ତେବେ ଶୁଣିବାକୁ ମିଳୁଛି ଅସୀମା ଏକ ସୁଟିଂ ସେଟ୍ରେ ଏମିତି ବେଶ ନେଇଥିବାର ଚର୍ଚ୍ଚା ଧରୁଛି। ତେବେ ଅସୀମା ପଣ୍ଡା ଏହି ବଧୁ ବେଶ ନେଇଥିବା ଏକ ଭଜନର ସୁଟିଂ ସମୟର ଦୃଶ୍ୟ ବୋଲି ଶୁଣିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ ଏହି ଭଜନର ସୁଟିଂ ସମୟରେ ଦୃଶ୍ୟରେ ଅସୀମା ପଣ୍ଡା ରିଲ୍ ବନେଇଥିଲେ, ଯାହାକି ଏବେ ଖୁବ୍ ନିଆଭଳି ଭାଇରାଲ ହେଉଛି ଏବଂ ସମସ୍ତେ ଭାବୁଛନ୍ତି ଅସୀମା ପଣ୍ଡା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ନା, ଅସୀମା ପଣ୍ଡା ଦ୍ୱିତୀୟ ବିବାହ ନୁହଁ, ଅସୀମା ପଣ୍ଡା ଏହି ଭିଡ଼ିଓଟି ରିଲ୍ରେ କରିଥିଲେ ଏବଂ ଯାହାକି ସୁଟିଂ ସେଟ୍ର ଭିଡ଼ିଓ ବୋଲି ଜାଣିବାକୁ ମିଳୁଛି। ତେବେ ସୁଟିଂ ସେଟ୍ରେ ଏଭଳି ବେଶପୋଷାକ ନେଇଥିଲେ ଅସୀମା ପଣ୍ଡା ଏବଂ ଦର୍ଶକମାନେ ଅଲଗା କିଛି ଭାବି ନେଇଥିଲେ। ତେବେ ଅସୀମା ପଣ୍ଡାଙ୍କ ଗୀତ ଆପଣଙ୍କ ହୃଦୟକୁ କେତେ ଛୁଏ ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ ଯେ ଅସୀମା ପଣ୍ଡାଙ୍କ ସ୍ୱର ଆଉ ଅସୀମା ପଣ୍ଡା ଆପଣମାନଙ୍କୁ କେମିତି ଲାଗନ୍ତି।